ଚତୁର କୁଆ ଗ୍ରୀଷ୍ମ ମାସ ଉଦି ଉଦିଆ ଟାଣ ଖରା କାଉଟିଏ ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ଏହି ସମୟରେ ତାକୁ ବହୁତ ଶୋଷ ହେଲା। ସେ ଚାରିଆଡ଼େ ପାଣି ଆଶାରେ ଚାହିଁଲା, ହେଲେ ତାକୁ କେଉଁଠି ହେଲେ ପାଣିର ସନ୍ଧାନ ମିଳିଲା ନାହିଁ। ନଦୀ ପୋଖରୀ ସବୁ ଶୁଖି ଯାଇଥାଏ। ତଥାପି କାଉଟି ପୁଣି ଉଡ଼ିବାକୁ ଲାଗିଲା। ଏମିତି କିଛି ବାଟ ଗଲା ପରେ ସେ ଗୋଟିଏ କୂଅ ଦେଖିଲା। କାଉଟି ମନ ଖୁସିରେ ତଳକୁ ଓହ୍ଲାଇ କୂଅ ଉପରେ ବସିଲା। ତଳକୁ ଚାହିଁଲା ବେଳକୁ ଦେଖିଲା କୂଅରେ ଟିକେ ହେଲେ ପାଣି ନାହିଁ, ଶୁଖି ଯାଇଥାଏ। କାଉଟି ହୃଦୟରେ ଶକ୍ତି ସଞ୍ଚାର କରି ପୁଣି ଉଡ଼ିବାକୁ ଲାଗିଲା। ଏମିତି କିଛି ବାଟ ଗଲା ପରେ ସେ ଦେଖିଲା ମାଠିଆଟିଏ ପଡ଼ିଛି। କାଉ ଧୀରେ ଧୀରେ ଓହ୍ଲାଇ ମାଠିଆ ପାଖକୁ ଗଲା, ହେଲେ ମାଠିଆରେ ପାଣି ଅଛି। ତାହାର ମନ ଖୁସି କହିଲେ ନ ସରେ। ଯେତେବେଳେ କାଉଟି ଥଣ୍ଟ ବଢ଼ାଇଲା, ମାଠିଆରେ ଥିବା ପାଣିକୁ ତାର ଥଣ୍ଟ ପାଇଲା ନାହିଁ, କାରଣ ମାଠିଆରେ ଅଳ୍ପ ପାଣି ଥିଲା। କାଉଟି ଉପାୟ ଚିନ୍ତା କଲା। କିଛି ବାଟ ଯାଇ ଛୋଟ ଛୋଟ ଗୋଡ଼ି ଆଣି ମାଠିଆରେ ପକାଇବାକୁ ଲାଗିଲା। ଧୀରେ ଧୀରେ ତଳେ ଥିବା ପାଣି ଉପରକୁ ଉଠିଲା। କାଉଟି ପାଣି ପିଇ ମନ ଖୁସିରେ ଉଡ଼ିଗଲା। ଆଚ୍ଛା ପିଲାମାନେ, ଏହି କାହାଣୀରୁ ଆମେ କି ଶିକ୍ଷା ପାଇଲେ? ଦେଖିଲେ ତ କାଉଟି କେମିତି ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ନିଜ ଜୀବନକୁ ବଞ୍ଚାଇବାରେ ସକ୍ଷମ ହୋଇପାରିଲା। ହଁ, ବିପଦ ସମୟରେ ଧୈର୍ଯ୍ୟହରା ଅଧୈର୍ଯ୍ୟ ନ ହୋଇ ଠିକ୍ ଉପାୟ ଚିନ୍ତା କଲେ ଆମେ ବିପଦକୁ ସହଜରେ ଏଡ଼େଇ ଦେଇପାରିବା, ନୁହେଁ କି ପିଲାମାନେ? ଏବେ ତ ସମୟ ଆସୁଛି, ଆଗକୁ ଆହୁରି ସୁନ୍ଦର ସୁନ୍ଦର କାହାଣୀ ସହ ଆପଣମାନଙ୍କ ସହିତ ପୁନର୍ବାର ସାକ୍ଷାତ ହେବ।